ଗଜପତି ଜିଲ୍ଲାର ଏକମାତ୍ର ପୌରାଞ୍ଚଳ ପାରଳାଖେମୁଣ୍ଡି ଏଠାରେ ରାଜରାଜୁଡ଼ା ଅମଳରୁ ଲୋକଙ୍କୁ ପାନୀୟ ଜଳ ସଙ୍କଟରୁ ରକ୍ଷା କରିବା ପାଇଁ ଅନେକ କୂଅ ଖୋଳାଯାଇଛି। କିଛି ବର୍ଷ ପୂର୍ବେ ଏହି କୂଅଗୁଡ଼ିକର ରକ୍ଷଣାବେକ୍ଷଣ ଓ ଜଳ ବିଶୋଧନ ପୌରପାଳିକା କରିଆସୁଥିଲା, ଯେଉଁଥିପାଇଁ ବ୍ଲିଚିଂ ପାଉଡର ମଧ୍ୟ କ୍ରୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପୌରପାଳିକା ଏହି ଦାୟିତ୍ୱ ଛାଡ଼ିଦେଇଛି, ଫଳରେ କିଛି କୂଅ ନଷ୍ଟ ହେଲାଣି ତ ଆଉ କେତେକ କୂଅ ଅଦୃଶ୍ୟ ହେଲାଣି। ପୌରପାଳିକା ନଜରରେ 97 କୂଅରୁ 92 କୂଅ ଲୋକଙ୍କ ଉପକାରରେ ଆସୁଛି, ତାହାର ମଧ୍ୟ ସ୍ଥିତି ଖରାପ। କୂଅଗୁଡ଼ିକରେ ଅନାବନା ଗଛ, ଅଳିଆ ଆବର୍ଜନା, କଇଁଚ ମାଛ ଭରି ରହିଛି, ଫଳରେ ପାଣି ଆଉ ପିଇବା ଯୋଗ୍ୟ ହୋଇନାହିଁ। ଲୋକେ ଅନେକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ସେପଟେ ପାରଳାଖେମୁଣ୍ଡିରେ ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣ ସଠିକ୍ ନଥିବାରୁ ଲୋକେ ଏହି ଗୋଷ୍ଠୀ କୂଅଗୁଡ଼ିକ ଉପରେ ନିର୍ଭର କରୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଆନ୍ଦୋଳନର ଦାନା ବାନ୍ଧୁଛି। ନାଇଁ, ସେ ପାଇପ୍ ନ ଆସିଲେ ବି ଆମେ ସେଇ ପାଣିକା ପିଉଛୁ, ଆଉ ଆମେ ତାହିଁରେ ଏକା ପିଉଛୁ, ତାହିଁରେ ଏକା ସାରବାର କରୁଛୁ, ରାନ୍ଧା ବାଡ଼ିଆ ତାହିଁରେ ଏକା କରୁଛୁ। ସାର୍, କେ ମ୍ୟୁନିସିପାଲିଟି କ'ଣ ଆଶା ଦିଦି କ'ଣ ନାହିଁ? ସାର୍, ବହୁତ ଦିନ ହେଲା ଆଜ୍ଞା ସଫା ସୁତୁର କିଛି କରୁନାହାନ୍ତି। ବ୍ଲିଚିଂ ଗୁଡ଼େ ଆସୁଛି, ବ୍ଲିଚିଂ ଯାଉଛି, କୁଆଡ଼େ କିଛି ନାହିଁ, ବୁଝିପାରୁନୁ ଆମେ। ଆଉ ପାଣି ଯାହା ସୁବିଧା ଅସୁବିଧା ହେଲେ ବି ଆମେ ସେଇ ପାଣିକା ୟୁଜ୍ କରୁଛୁ, ଆଉ ତାଙ୍କେ ଆମେ ଯାଇ ବାରମ୍ବାର ପଚାରିଲେ ବି ରେସ୍ପନ୍ସିବିଲ୍ କିଛି ନେଉନାହାନ୍ତି ତାଙ୍କେ। ହେଉଛି ସାର୍, ଖାସ ଜ୍ୱର ଥଣ୍ଡା ଏମିତି ହେଉଛି, ଖାସିଲେ ମଧ୍ୟ ଡର ଲାଗୁଛି, ଜ୍ୱର ଆସିଲେ ବି ଡର ଲାଗୁଛି, କରୋନା ବୋଲି ନେଇଯାଉଛି, ଆଉ କ'ଣ କରିବୁ ସାର୍? ସେପଟେ କୂଅର ଅବସ୍ଥା ସମ୍ବନ୍ଧରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନାହିଁ ଏବଂ ପୌରପାଳିକାରେ କେତେ କୂଅ ତାହା ବି ଜଣା ନାହିଁ। ଏହାର ଦାୟିତ୍ୱ ପୌରପାଳିକା ସ୍ୱାସ୍ଥ୍ୟ ଅଧିକାରୀଙ୍କର ବୋଲି କହିଛନ୍ତି। ପବ୍ଲିକ କାମ ତ 97 କୂଅ ଅଛି, କିନ୍ତୁ ଏଥିରୁ 5ଟା ନନ୍ ଫଙ୍କସନ୍ କାମ କରୁନି, 92 କୂଅ ଠିକ୍ କାମ କରୁଛି। ସେଇଟା ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଥ୍ରୁରେ ଆସେ, ଏଇଟା ପ୍ରତିବର୍ଷ ଆମର ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ କରାଯାଏ କ୍ଲୋରିନେସନ୍। ଆଉ ଯଦି ଅଧିକା ଡାଇରିଆ ହେଲା କିମ୍ବା ବର୍ଷା ହେଲା ତାହେଲେ ଆଉ 2 ମାସ ବି ବଢ଼ାଇ ଦିଆଯାଏ କ୍ଲୋରିନେସନ୍କୁ। ବ୍ଲିଚିଂଟା କାହାକୁ ପର୍ସନାଲି କାହାକୁ ଦିଆଯାଏନି, ଆମ ଷ୍ଟାଫ୍ ଯାଇକି ସେଇଟା କରନ୍ତି କ୍ଲୋରିନେସନ୍, ଏଇଟା ପର୍ସନାଲି କାହାକୁ ଦିଆଯାଏନି। ଆମର ଯେହେତୁ ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ସେମାନେ ଯାଇ କ୍ଲୋରିନେସନ୍ କରନ୍ତି କୁକୁଡ଼ା। ଏବେ ଦେଖିବାକୁ ବାକି ରହିଲା କୂଅରେ କେବେ ବ୍ଲିଚିଂ ପଡୁଛି ଏବଂ ସ୍ଥାନୀୟ ଲୋକେ ସ୍ୱଚ୍ଛ ପାନୀୟ ଜଳ କେବେ ପାଉଛନ୍ତି। ଗଜପତିରୁ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।